ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି କୃଷକ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ମେଣ୍ଢା ପାଳନ ବିଷୟରେ। ଗ୍ରାମ୍ୟ ଅଞ୍ଚଳରେ ମେଣ୍ଢା ପାଳନ ଗୋଟିଏ ଲାଭକାରୀ ପଶୁପାଳନ ବ୍ୟବସାୟ। କମ୍ ଖର୍ଚ୍ଚରେ ଏହି ବ୍ୟବସାୟଟି ଆରମ୍ଭ ହୋଇପାରେ ଏବଂ ମାଂସ ବିକ୍ରି କରି ଭଲ ଲାଭ ମଧ୍ୟ ହୋଇପାରେ। ଆଜିର ଭିଡ଼ିଓରେ ଆମେ ଜାଣିବା ମେଣ୍ଢା ପାଳନ କେମିତି ଆରମ୍ଭ କରିବେ, କେଉଁ ପ୍ରଜାତିର ମେଣ୍ଢା ଭଲ, ଖାଦ୍ୟ ବ୍ୟବସ୍ଥା କେମିତି ଠିକ୍ ରଖିବେ ମେଣ୍ଢାଙ୍କ ପାଇଁ, ରୋଗ ପରିଚାଳନା କେମିତି କରିବେ ଏବଂ ଲାଭ କେତେ ହୋଇପାରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ କରି ଆସିଛନ୍ତି କୃଷକ ବନ୍ଧୁ ଚ୍ୟାନେଲରେ, ସେମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ପ୍ରଥମେ ଦେଖିବା ମେଣ୍ଢା ପାଳନ କାହିଁକି ଆରମ୍ଭ କରିବେ। ମେଣ୍ଢା ପାଳନ ଗୋଟେ ଲାଭକାରୀ ଓ ସହଜ ବ୍ୟବସାୟ। ଏହାର ମୁଖ୍ୟ କାରଣ ହେଉଛି କମ୍ ଖର୍ଚ୍ଚରେ ଆରମ୍ଭ ହୋଇପାରିବ। ଛେଳି ଚାଷ ଠୁ କମ୍ ଖର୍ଚ୍ଚ ଲାଗିବ ମେଣ୍ଢା ଚାଷରେ। କାହିଁକି ନା ଛେଳି ଚାଷରେ ବହୁତ ଅଧିକ ଇନଭେଷ୍ଟମେଣ୍ଟ ହୁଏ ଘର ଉପରେ, କାହିଁକିନା ବହୁତ ରୋଗ ପୋକ ତାର ଅଛି। କିନ୍ତୁ ଏଥିରେ ବିଶେଷ ରୋଗ କିଛି ନାହିଁ। ଏଠି ଶସ୍ତାରେ ମଧ୍ୟ ସେଡ୍ ତିଆରି କରି ହବ। ଶୀଘ୍ର ପ୍ରଜନନ: ମେଣ୍ଢା ବର୍ଷକୁ ପ୍ରାୟ ଥରେରୁ ଦୁଇଥର ପିଲା ଦେଇଥାଏ, ଆଉ ଥରକରେ ଏକରୁ ଦୁଇଟି ମଧ୍ୟ ପିଲା ଦେଇଥାଏ। ବର୍ଷକୁ କହିବାର କାରଣ କ'ଣ ନା ପ୍ରପର 12 ମାସ ନୁହଁ, ଇଏ 14 ମାସରେ ଆପଣଙ୍କୁ ହାରାହାରି 14 ମାସରେ ଦୁଇଥର ପିଲା ଜନ୍ମ କରିବେ। ଅଧିକ ଚାହିଦା: ମେଣ୍ଢା ମାଂସର ବଜାରରେ ଭଲ ଚାହିଦା ଅଛି। ଆପଣଙ୍କ ଏରିଆ ୱାଇଜ୍ ମେଣ୍ଢାର ମାଂସର ଚାହିଦା ଅଛି। ତାପରେ ଦେଖିବା କେଉଁ ଜାତି ଭଲ। ଭଲ ଲାଭ ପାଇଁ ଭଲ ଜାତି ବାଛିବା ନିହାତି ଦରକାର। କେଉଁ ଜାତିର ମେଣ୍ଢା ଆପଣ ପାଳନ କରୁଛନ୍ତି, ତାହା ବହୁତ ଇମ୍ପୋର୍ଟାଣ୍ଟ ଏଇ ମେଣ୍ଢା ଚାଷରେ। ପ୍ରଥମ ପ୍ରଜାତି କ'ଣ ନା ଗଞ୍ଜାମ ପ୍ରଜାତି। ଗଞ୍ଜାମ ପ୍ରଜାତି ଓଡ଼ିଶାରେ ସବୁଠୁ ସକ୍ସେସଫୁଲ ପ୍ରଜାତି ହେଉଛି ଗଞ୍ଜାମ ପ୍ରଜାତି। ଗଞ୍ଜାମ ପ୍ରଜାତି ପ୍ରାୟ 6ରୁ 7 ମାସରେ ଥରେ ଛୁଆ ଦିଏ, ଆଉ ଥରକରେ ଏକରୁ ଦୁଇଟା ଛୁଆ ଦେଇଦିଏ। ଭଲ ଖାଦ୍ୟ, ମାନେ ବିଶେଷ କିଛି ଏମିତି ଅଧିକ ଖାଦ୍ୟପେୟ ନାହିଁ, ରୋଗ ପୋକ ବି ବିଶେଷ କିଛି ନାହିଁ। ଅନ୍ୟ ପ୍ରଜାତି ହେଉଛି ନେଲାରି ପ୍ରଜାତି, ମାରୱାଡ଼ି ପ୍ରଜାତି, ମାଲପୁରା ପ୍ରଜାତି, ବଲାଙ୍ଗୀର ପ୍ରଜାତି। ବଲାଙ୍ଗୀର ବି ପ୍ରଜାତିରେ ବି ବହୁତ ଗୁଡ଼ିଏ ଲୋକ ଚାଷ କରୁଛନ୍ତି ଖୋର୍ଦ୍ଧା ଫୋର୍ଦ୍ଧା ସାଇଡ୍। ଏହି ଜାତି ଗୁଡ଼ିକ ଦ୍ରୁତ ବଢ଼େ, ଭଲ ଓଜନ ବି ହୁଏ। ବନ୍ଧୁଗଣ, ଏବେ ଜାଣିଲେ ଆମେ କ'ଣ ନା କେଉଁ ବ୍ରିଡର ରଖିଲେ ଭଲ ହବ। ଏବେ ଜାଣିବା ଘର ବ୍ୟବସ୍ଥା କେମିତି କରିବେ। କାରଣ ପଶୁ ପାଳନ କିମ୍ବା ଯେକୌଣସି ପଶୁପାଳନରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଘର। ଘର ଯଦି ଠିକ୍ ନଥିବ, ତାହେଲେ ଆପଣଙ୍କର ଲାଭ ହେବାଟା ବହୁତ କଷ୍ଟ। ଛେଳି ପରି ଯଦି ଆପଣ ଭଲ ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ମାଟିରୁ ଉପରକୁ କରନ୍ତୁ, ମାନେ ମାଟିରୁ 2 ଫୁଟରୁ 3 ଫୁଟ ଉପରକୁ କରନ୍ତୁ, ଯେମିତି ଛେଳି ପାଇଁ ମୁଁ କହିଥିଲି। ଉଚ୍ଚ ସ୍ଥାନରେ ଘର ତିଆରି କରନ୍ତୁ। ପାଣି ଜମିବା ଯେମିତି ଉଚିତ ନୁହଁ। ଜମା ପାଣି ଜମିବା, କୌଣସି ପ୍ରକାର ପଶୁ ପକ୍ଷୀ ପାଳନରେ ପାଣି ଜମିଲା ମାନେ ଲାଭ ଦେଖେଇବ ନାହିଁ, ଜମା ହେବନି, ରୋଗ ପୋକ ହବ। ବାୟୁ ପ୍ରବାହ ଭଲ ରହିବା ଉଚିତ। ଘର ସବୁବେଳେ ପରିଷ୍କାର ରହିବା ଉଚିତ। ଘର, ମୁଁ ବାରମ୍ବାର ଗୋଟିଏ କଥା କହୁଛି, ଘର ଯଦି ପରିଷ୍କାର ରହିବ, ଅଧା ରୋଗ ଆପଣଙ୍କର ହବ ନାହିଁ। ଆପଣଙ୍କ ମାନେ କୁକୁଡ଼ା, ମେଣ୍ଢା, ଛେଳି, ଗାଈ ଏମାନଙ୍କୁ ରୋଗ ହେବାର ମୁଖ୍ୟ କାରଣ ହେଉଛି ପରିଷ୍କାର ପରିଚ୍ଛନ୍ନ ଠିକରେ ରଖୁନାହାନ୍ତି। ଯଦି ଭିତର ପରିଷ୍କାର ରଖୁଛନ୍ତି, ତାହେଲେ ଫାର୍ମର ଚାରିପଟ ପରିଷ୍କାର ରଖୁନାହାନ୍ତି। ପରିଷ୍କାର ରଖନ୍ତୁ। ଆଉ କ'ଣ ଦେଖନ୍ତୁ ନା ବେଶୀ ଚଉଡ଼ା ଯେମିତି କରିବେନି। ବେଶୀ ଚଉଡ଼ା କରିଦେଲେ କ'ଣ, ଘରଟାକୁ ବେଶୀ ଚଉଡ଼ା କରିଦେଲେ କ'ଣ ନା ସୂର୍ଯ୍ୟ କିରଣ ଠିକରେ ପଡ଼ିବନି। ସୂର୍ଯ୍ୟ କିରଣ ଠିକରେ ନ ପଡ଼ିଲା ମାନେ ହଜାରେ ରୋଗ ହବ, ହଜାରେ ରୋଗ ହବ ସୂର୍ଯ୍ୟ କିରଣ ଠିକରେ ନ ପଡ଼ିଲା ମାନେ। ଆଉ ଘର ବ୍ୟବସ୍ଥା ଯୋଉଠି କରୁଛନ୍ତି, ଯେତିକି ଘର ଆପଣ କରୁଛନ୍ତି ତାର ସେତିକି ଘର ଆଗ ସାମ୍ନା ବି ରଖନ୍ତୁ, ବାଉଁଶରେ ବାଉଣ୍ଡ୍ରି କରିକି, ଯେମିତି ମେଣ୍ଢା ସେଠି ଚରି ପାରିବେ। ଯଦି ବାହାରକୁ ଚରେଇ ନେଉଛନ୍ତି, ବହୁତ ଭଲ, ଏଇଟା ଦରକାର ନାହିଁ। ଯଦି ଚରେଇ ନେଉନାହାନ୍ତି, ତାହେଲେ ଆପଣଙ୍କର ନିହାତି ଦରକାର, କାରଣ ସିଏ ଘର ଭିତରେ ରହିବେନି। 24 ଘଣ୍ଟା ସିଏ ଘର ଭିତରେ ରହିବେନି। ଗାଈ ଭଳି ସେମାନେ ନୁହଁ, ତାଙ୍କୁ ନିହାତି ଟିକେ ବାହାରେ ଦରକାର, ବାହାରେ ଚରିବା ନିହାତି ଦରକାର। ବନ୍ଧୁଗଣ, ସ୍ଥାନ ଆବଶ୍ୟକ କେତେ ନା ବଡ଼ ମେଣ୍ଢା, ଯଦି ଫିମେଲ ମେଣ୍ଢା ଆପଣ ଦେଖିବେ, ତାହେଲେ ଆପଣଙ୍କୁ ଦରକାର 10 ବର୍ଗ ଫୁଟ ନିହାତି ଦରକାର, 10 ବର୍ଗ ଫୁଟ, 10 ସ୍କୋୟାର ଫୁଟ। ଆଉ ପିଲାମାନଙ୍କ କଥା ଯଦି ମୁଁ କହିବି, 5 ସ୍କୋୟାର ଫୁଟ ନିହାତି ଦରକାର। ଆଉ ଯଦି ଆପଣ ମେଲ୍ ବା ଅଣ୍ଡିରା ମେଣ୍ଢା ଯେଉଁ କହୁଛନ୍ତି, ତାଙ୍କୁ 20 ସ୍କୋୟାର ଫୁଟ ଜାଗା ଦରକାର। ବନ୍ଧୁଗଣ, ତାହେଲେ ଦେଖିବା କେତେ ଜାଗାରେ ଆମେ ଘର କରିବା। ପ୍ରଥମେ ଆପଣ ଜାଣନ୍ତୁ, ଗୋଟେ ସ୍କିମ୍ ନିହାତି ଦରକାର ଗୋଟେ କିଛି ପ୍ରୋଜେକ୍ଟ କରିବା ପାଇଁ। ତାହେଲେ ଓଡ଼ିଶା ସରକାରଙ୍କର ଯେଉଁ କୃଷକ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏଥିରେ 30ଟି ପ୍ଲସ୍ 30 ପ୍ଲସ୍ 2, ମାନେ 30ଟି ମାଇ ମେଣ୍ଢା, 2ଟି ଅଣ୍ଡିରା ମେଣ୍ଢାରେ ଆପଣଙ୍କୁ ସବସିଡି ମିଳୁଛି ପ୍ରାୟ 50%। ଫିମେଲଙ୍କ ପାଇଁ 50% ଆଉ ମେଲ୍ଙ୍କ ପାଇଁ 40%। ତାହେଲେ 30ଟି ଯଦି ଆପଣଙ୍କର ରହିବେ ମେଲ୍, ସରି, 30ଟି ଯଦି ରହିବେ ଫିମେଲ, ତାହେଲେ 30 ଗୁଣନ କେତେ ହେଇଯିବ ନା 10 ନା 300 ସ୍କୋୟାର ଫୁଟ ଜାଗା, 2ଟା ହେଲେ ଇଏ 40 ସ୍କୋୟାର ଫୁଟ, ପାଖାପାଖି ଆପଣଙ୍କ 400 ସ୍କୋୟାର ଫୁଟ ଜାଗା ନିହାତି ଦରକାର। 400 ସ୍କୋୟାର ଫୁଟ, 400ରୁ 500 ସ୍କୋୟାର ଫୁଟ। ଆପଣ 40 ଫୁଟରେ 10 ଫୁଟ ଘର କରିପାରିବେ, 40 ଫୁଟ ଲମ୍ବା, 10 ଫୁଟ ଓସାର, କିମ୍ବା 20 ଫୁଟରେ 20 ଫୁଟ ବି ଘର କରିପାରିବେ। କିନ୍ତୁ ଓସାରଟା ଯେତେ ପାରିବେ କମ୍ ରଖିବେ, କାହିଁକି ନା ପବନ ଚଳାଚଳ ପାଇଁ ଭଲ ଆଉ ସୂର୍ଯ୍ୟ କିରଣ ପଡ଼ିବା ପାଇଁ ବି ଭଲ। ଇଏ ହେଇଗଲା ଘର କଥା। ୟା ପରେ ଦେଖିବା ଖାଦ୍ୟ ବ୍ୟବସ୍ଥା କେମିତି କରିବା। ଶୁଣନ୍ତୁ, ଆପଣ କୁକୁଡ଼ା ରଖନ୍ତୁ, ଗାଈ ରଖନ୍ତୁ, ଛେଳି ରଖନ୍ତୁ, ଯେକୌଣସି ପ୍ରଜାତିର ପଶୁ ପାଳନ କରନ୍ତୁ କିମ୍ବା ପକ୍ଷୀ ପାଳନ କରନ୍ତୁ, ଘର ପରେ ଆପଣ ଖାଦ୍ୟ ଯଦି ଠିକ୍ ଦେଉଛନ୍ତି, ତାଙ୍କର ଡାଏଟ୍ ଠିକ୍ ମେଣ୍ଟେନ୍ କରୁଛନ୍ତି, ତାହେଲେ ନିଶ୍ଚିତ ଲାଭ ହେବ। ଆଉ ଆପଣ ଯଦି ଭାବିବେ ନା ମୁଁ କିଛି ଖର୍ଚ୍ଚ ତାଙ୍କ ପାଇଁ କରିବିନି, ୟୁଟ୍ୟୁବରେ ବହୁତ ଆସୁଛି ଜିରୋ କଷ୍ଟ ଫାର୍ମିଂ। ଜିରୋ କଷ୍ଟ ଫାର୍ମିଂ ସକ୍ସେସଫୁଲ୍ ନୁହଁ, ଜମା ବି ନୁହଁ। ବେଶୀ ଟାଇମ୍ ନେବ, ବେଶୀ ରୋଗ ହେବ, ଆପଣ ବେଶୀ ମାନେ କଷ୍ଟ ହେବ, କିଛି ସେଥିରେ ଲାଭ ହେବ ନାହିଁ। ଭଲ ଖାଦ୍ୟ ଦିଅନ୍ତୁ, ଆରାମସେ 6-7 ମାସ, ବର୍ଷ ପରେ ଭଲ ଇନକମ୍, ଡବଲ ଇନକମ୍ କରିକି ଯାଆନ୍ତୁ। ଏଇଟା ସବୁ ଡବଲ ଇନକମ୍। ଏଇ ଯେଉଁ ଛେଳି ହେଇଗଲା, ମେଣ୍ଢା ହେଇଗଲା, ସବୁ ଡବଲ ଇନକମ୍। ଲକ୍ଷେ ଟଙ୍କା ଲଗେଇଲେ 2 ଲକ୍ଷ ଟଙ୍କା ଆର ବର୍ଷକୁ ପାଇବେ, ନିହାତି ପାଇବେ। କାହିଁକିନା ସେମାନେ ସେମିତି ହିଁ, ମାନେ ସେ ଚାଷଟା ହିଁ ସେମିତି। ଯଦି ଆପଣ ଖାଦ୍ୟରେ କଣ୍ଟ୍ରୋଲ କରିଦେଉଛନ୍ତି ତାହେଲେ କରିପାରିବେ ନାହିଁ। ଖାଦ୍ୟ କ'ଣ କ'ଣ ଦେବେ ନା ଘାସ ଦେଇପାରିବେ, ଶୁଖିଲା ସେ ଯେଉଁ ଆପଣଙ୍କ ପାଳ କିମ୍ବା ନଡ଼ା ଦେଇପାରିବେ, ଧାନ ଚାଉଳ ସେ କୁଣ୍ଡା ଦେଇପାରିବେ, ମକା ଦେଇପାରିବେ, ମକା ତେଲ ମାନେ ସୋରିଷ ପିଡ଼ିଆ ଦେଇପାରିବେ। ଏଇସବୁ ପ୍ରକାର ଖାଦ୍ୟ ଆପଣ ଦେଇପାରିବେ। ବନ୍ଧୁଗଣ, ଖାଦ୍ୟ ଭିତରେ ଆପଣ ଘାସଟାକୁ ଅଧିକ ରଖନ୍ତୁ। ଆପଣଙ୍କର ଯଦି ଘାସ ଚାଷ ପାଇଁ ଜାଗା ଅଛି, ଘାସ ଚାଷ କରିକି ଦିଅନ୍ତୁ, କିମ୍ବା ଯଦି ଘାସ ଚାଷ ପାଇଁ ନାହିଁ ଜାଗା, ତାହେଲେ ଆପଣ ହାଇଡ୍ରୋପୋନିକ୍ ଟେକ୍ନିକ୍ରେ ବି ଘାସ ଉତ୍ପାଦନ କରିକି ଦେଇପାରିବେ। ବହୁତ ଲୋକ ଆପଣ କମେଣ୍ଟ କରିଛନ୍ତି, କ'ଣ ହାଇଡ୍ରୋଫୋନିକ୍ ଓଡ଼ିଶାରେ ସକ୍ସେସଫୁଲ୍ ହବ? ହଁ ବନ୍ଧୁଗଣ, ହାଇଡ୍ରୋଫୋନିକ୍ ଓଡ଼ିଶାରେ ସକ୍ସେସଫୁଲ୍ ହଉଛି, କିଛି ଅସୁବିଧା ତାର ନାହିଁ। ମକାରୁ ମକା ଘାସ ଆପଣ ତାଙ୍କୁ ଦେଇପାରିବେ। ତାପରେ ଦେଖିବା ମାନେ ପ୍ରଜନନ କେମିତି କରନ୍ତି। ପ୍ରଜନନ, ମେଣ୍ଢା ସାଧାରଣତଃ 6ରୁ 8 ମାସ ଭିତରେ ପ୍ରଜନନ ଯୋଗ୍ୟ ହେଇଥାଏ। 6ରୁ 8 ମାସ ମାନେ ସବୁ ବ୍ରିଡ୍ରେ ନେଇକି ଅଲଗା ଅଲଗା। ଯେମିତି ଗଞ୍ଜାମ ବ୍ରିଡ୍ 6ରୁ 7 ମାସ ଭିତରେ କରିଦିଏ, ବଲାଙ୍ଗୀର ବ୍ରିଡ୍ 7ରୁ 8 ମାସ ଭିତରେ କରେ, ଏମିତି ସବୁ ଅଛି। ଗର୍ଭାବସ୍ଥାର ସମୟ ପ୍ରାୟ 5 ମାସ। ଗୋଟେ ମେଣ୍ଢା ସାଧାରଣତଃ ଗୋଟେ କିମ୍ବା 2ଟା ପିଲା ଦେଇଥାଏ, ଥରକୁ ଗୋଟେ କିମ୍ବା 2ଟା ପିଲା ଦେଇଥାଏ। ପିଲା ଯେତେବେଳେ ଜନ୍ମ ହବ ବନ୍ଧୁଗଣ, ତାକୁ ଗରମ ସ୍ଥାନରେ ଟିକେ ରଖନ୍ତୁ। ତାପରେ ମାର ଦୁଗ୍ଧ ଦିଅନ୍ତୁ, ମାର ଦୁଗ୍ଧ ନିହାତି ଦରକାର ତାକୁ। ଆଉ ଯଦି ମାନେ ଯଦି 2ଟା ଛୁଆ ଜନ୍ମ ହେଇଯାଇଛି, ଦୁଗ୍ଧ ସଫିସିଏଣ୍ଟ ହବନି, ଆପଣଙ୍କୁ ବାହାରୁ ଗାଈ କ୍ଷୀର ବି ତାଙ୍କୁ ଦେବାକୁ ପଡ଼ିବ କିଛି। ମାନେ ସେଥିରେ ଜମାରୁ ଏଇଟାକୁ ଭାବିବେନି ଯେ ବାହାରେ, ଓଡ଼ିଶା ବାହାରେ ସମସ୍ତେ ଏଇଆ ହିଁ କରୁଛନ୍ତି। ଯେଉଁ ଯାହାର 2ଟା ଛୁଆ ହେଇଯାଉଛି, ତାଙ୍କର ଛୁଆକୁ ଯଦି କ୍ଷୀରଟା ସଫିସିଏଣ୍ଟ ନ ହବ, ସେ ସର୍ଭାଇଭ୍ କରିପାରିବେ ନାହିଁ, ସେ ବଞ୍ଚିପାରିବେ ନାହିଁ। ବନ୍ଧୁଗଣ, ଛେଳି ପାଳନ ଭଳି ଏଥିରେ ବେଶୀ ରୋଗ ନାହିଁ, କିନ୍ତୁ ଯେମିତି କହିଲି ପରିଷ୍କାର ରଖିଲେ ରୋଗ ହେବନି। କିନ୍ତୁ ଆପଣ ଭ୍ୟାକ୍ସିନେସନ୍ ଦେବା ନିହାତି ଦରକାର। ମୁଖ୍ୟ ରୋଗ ପାଇଁ ଭ୍ୟାକ୍ସିନେସନ୍ ଦେଇଦେବେ, ଯେମିତି ପିପିଆର୍, ଆପଣଙ୍କର ସିଫକ୍ସ, ଏମିତିଆ ଜାଗାରେ ଏମିତିଆ ଆପଣଙ୍କର ରୋଗ ପାଇଁ ଆପଣ ଦେଇଦେବେ ଟୀକା। ବନ୍ଧୁଗଣ, ଆପଣ ଘର କରିବେ, ଖାଦ୍ୟ ଦେବେ, ଟୀକା ଦେବେ। ଆଉ ଗୋଟେ ମୁଁ ଆପଣଙ୍କୁ ଛୋଟ ଜିନିଷଟେ କହୁଛି, କେହି ଆପଣଙ୍କୁ କହୁନାହାନ୍ତି, ଗୋଟେ ଛୋଟ ଜିନିଷଟେ ମାନନ୍ତୁ। କ'ଣ ନା ଆପଣଙ୍କର ପୁରା ଫାର୍ମ ଆଉ ଆପଣଙ୍କର ଇଣ୍ଡିଭିଜୁଆଲ ପ୍ରତ୍ୟେକ ଜୀବର ଇନ୍ସୁରାନ୍ସ କରିଦିଅନ୍ତୁ। ଇନ୍ସୁରାନ୍ସ ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ ହେଇଯାଉଛି ବନ୍ଧୁଗଣ, ଖୁବ୍ ଅଳ୍ପ ଟଙ୍କାରେ ବି ହେଇଯାଉଛି। ଇନ୍ସୁରାନ୍ସ କରିଦେଲେ ଆପଣଙ୍କର ଗୋଟେ କିଛି ଆଉ ଆପଣଙ୍କର ଲସ୍ ହେବାର ସମ୍ଭାବନା ହେବନି। ଶୁଣନ୍ତୁ, କିଛି ବି ହେଇପାରେ ଜୀବନରେ, କିଛି ବି ହେଇପାରେ। ସବୁର ପରିସ୍ଥିତି, ସବୁ ପରିସ୍ଥିତି ପାଇଁ ଆପଣ ରେଡି ଥିବା ନିହାତି ଦରକାର। କାରଣ ଆପଣ ଯଦି 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ଆପଣଙ୍କ ଲସ୍ ହେଇଯାଉଛି ଫାଷ୍ଟ ବର୍ଷ, ଆପଣଙ୍କ ମନ ଛିଡ଼ିଯିବ, ଆଉ ଆପଣ କରିପାରିବେନି। ଆଉ ପ୍ରଥମେ ଆପଣ କିଛି ବି ହେଇପାରେ, ଚୋରି ହେଇପାରେ, ବାତ୍ୟା, ବନ୍ୟା, କିଛି ବି ହେଇପାରେ। ତେଣୁକରି ମୁଁ ଆପଣଙ୍କୁ ସଜେସନ୍ ଦେବି, ଇନ୍ସୁରାନ୍ସ କରିଦିଅନ୍ତୁ। ଯଦି ଇନ୍ସୁରାନ୍ସ ପାଇଁ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଇନ୍ସୁରାନ୍ସ ଲେଖିଦିଅନ୍ତୁ। ବନ୍ଧୁଗଣ, ଇଏ ହେଇଗଲା ସମ୍ପୂର୍ଣ୍ଣ ବିବରଣୀ ମେଣ୍ଢା ପାଳନ କେମିତି କରିବେ। ଏବେ ଆସିଯିବା ଟିକେ ଖର୍ଚ୍ଚ ଉପରେ। ବନ୍ଧୁଗଣ, ଆପଣ ଯେତେବେଳେ ଛୁଆ କିଣିବେ, ମାନେ ଆପଣ ଯେତେବେଳେ ମେଣ୍ଢା କିଣିବେ, 3 ମାସର ମେଣ୍ଢା କିଣିବେ, ସେ ପ୍ରାୟ ଆପଣଙ୍କୁ ପଡ଼ିଯିବ 3000ରୁ 4000 ଭଳି, 3000ରୁ 40,000 ଭଳିଆ ପଡ଼ିଯିବ। 30ଟି ମେଣ୍ଢାକୁ ଆପଣଙ୍କର ପ୍ରାୟ ପଡ଼ିଯିବ 90,000ରୁ 1,20,000 ଭିତରେ। ଖାଦ୍ୟ ଅଛି, ତାର ରୋଗ, ଖାଦ୍ୟ ପାଇଁ ଆପଣ ପାଖାପାଖି ଧରନ୍ତୁ 30ରୁ 40 ହଜାର ଭିତରେ ଖାଦ୍ୟ ଆପଣଙ୍କୁ ପଡ଼ିଯିବ। ଭିଟାମିନ୍ସ ଅଛି, ମେଡ଼ିସିନ୍ସ ଅଛି, ଭ୍ୟାକ୍ସିନେସନ୍ ଅଛି, ତାକୁ ଆପଣ ଆଭରେଜ ଧରନ୍ତୁ 10,000 ଭଳି। ଏମିତି କରିକି ଖର୍ଚ୍ଚ ଆପଣଙ୍କର ପ୍ରାୟ ଯିବ 1.5 ଲକ୍ଷରୁ 2 ଲକ୍ଷ ଭଳି। 1.5 ଲକ୍ଷରୁ 2 ଲକ୍ଷ ଆପଣଙ୍କର ଯିବ ସିଏ ବିକ୍ରି ହେବା ଯାଏଁ। ବିକ୍ରି ହେବ ମାନେ କ'ଣ? 7 ମାସରେ ସିଏ ବିକ୍ରି ହେବ। ପାଞ୍ଚରୁ ମାନେ 5 ମାସରେ, 5ରୁ 6 ମାସ ଭିତରେ ସେ ବିକ୍ରି ହେବ। ମାନେ 2 ମାସର ଖର୍ଚ୍ଚ ଇଏ। ତାପରେ ସେ କ'ଣ ନା ଛୁଆ ଜନ୍ମ କରିବେ 40ରୁ 50ଟି। 40ରୁ 50 ଛୁଆ ଜନ୍ମ କରିବେ, କାହିଁକି ନା କିଏ ଜଣେ ଗୋଟେ ଦେଇପାରେ, କିଏ ଦୁଇଟା ବି ଦେଇପାରେ। 40ଟି ଆଭରେଜ ଧରନ୍ତୁ। ତ 40ଟି ଯଦି ଛୁଆ ଆପଣ ଦେବେ 5 ମାସ ଭିତରେ, ସିଏ ହବ ପାଖାପାଖି 10,000। 10,000 ଟଙ୍କା ପ୍ରାୟ ହେଇଯିବ, କିଛି ଅସୁବିଧା ନାହିଁ। 10,000ରେ ବି ଆପଣ ବିକ୍ରି କରିପାରିବେ ପର୍ କେଜି। ଶୁଣନ୍ତୁ, ମୁଁ ଏଇ ଯେଉଁ ରେଟ୍ କହୁଛି, ଏଇଟା ଅଲ୍ ଓଭର ଓଡ଼ିଶାକୁ ଆଖିରେ ଆଗରେ ରଖି କହିଛି, ଆଖି ଆଗରେ ରଖିକି କହୁଛି। ଆପଣଙ୍କ ଏରିଆରେ ୟାଠୁ କମ୍ ବି ହେଇପାରେ, ୟାଠୁ ଅଧିକ ବି ହେଇପାରେ। କିନ୍ତୁ ପ୍ରାୟ ଅଲ୍ ଓଭର ଓଡ଼ିଶାରେ ମୁଁ ଯଦି ଦେଖିବି, ପ୍ରାୟ ଗୋଟେ କେଜିର ଦାମ ରହୁଛି, ମାନେ ପୁରା ମାନେ କଟା ମାଂସ ନୁହଁ, ପୁରା ଗୋଟା ମାଂସର ରେଟ୍ ରହୁଛି ପ୍ରାୟ 350 ଟଙ୍କା ପର୍ କେଜି। ତାହେଲେ ସେଇ ହିସାବରେ ଆପଣ ଦେଖନ୍ତୁ, ସେଇ 10,000ରୁ 12,000 ଭିତରେ 5 ମାସର ଛୁଆ ଆପଣଙ୍କ ବିକ୍ରି ହେଇଯିବ। 30 କେଜି ଭଳିଆ ହେଇଯିବ। 5-6 ମାସ ଭିତରେ 30 କେଜି ଭଳିଆ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। 30 କେଜିର ଆପଣ ମେଣ୍ଢା ବିକ୍ରି କରିପାରିବେ। ଆପଣଙ୍କର 10,000 ଭଳିଆ ଗୋଟେ ଗଲେ, 40 ହେଲେ ପ୍ରାୟ 4 ଲକ୍ଷ ଟଙ୍କା ଆପଣ ଇନକମ୍ କରିପାରିବେ। 2 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟ କରିଥିଲେ, 4 ଲକ୍ଷ ଟଙ୍କା ଆପଣ ବିକ୍ରି କରିବେ, 2 ଲକ୍ଷ ଟଙ୍କା ପ୍ରଫିଟ୍। ବନ୍ଧୁଗଣ, ଏଇଟା ହେଉଛି ସବୁ ଡବଲ ଡବଲ ପ୍ରଫିଟ୍ ବାଲା ଚାଷ। ମୁଁ ପାରମ୍ପରିକ ଯେଉଁ ଚାଷ ବିଷୟରେ ଏଇଥିପାଇଁ ଭିଡ଼ିଓ କରେନି, କାହିଁକିନା ମୁଁ ବିଶ୍ୱାସ କରେନି ଯେ ସେଥିରୁ ଆପଣ କିଛି ଲାଭ ଜେନେରେଟ୍ କରିପାରିବେ। କାରଣ ଇଏ ହେଉଛି ସବୁ ମୁଁ ଯେଉଁ ଭିଡ଼ିଓ କରୁଛି, ମେଣ୍ଢା ହେଇଗଲା, କୁକୁଡ଼ା ହେଇଗଲା, ଗାଈ ହେଇଗଲା, ବହୁତ ଗୁଡ଼ିଏ ଆଗକୁ ବି ଭିଡ଼ିଓ ଆସିବ। ଆପଣମାନେ ଭଲ ବି ମୋତେ ସପୋର୍ଟ ବି କରୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କମର୍ସିଆଲ ଫାର୍ମିଂ କରନ୍ତୁ। ଆଉ ସେ ଯୁଗ ନାହିଁ ଯେ ଆପଣ କିଛି ବି କରିକି ଆପଣ ଚଳିଯିବେ। ସେମିତି କରନ୍ତୁ ନାହିଁ। ଯଦି ଫାର୍ମିଂ କରିବାକୁ ଚାହୁଁଛନ୍ତି, ତାହେଲେ ଭଲସେ ପୁରା ମାଇଣ୍ଡ ମେକଅପ୍ କରନ୍ତୁ, ମୁଁ ଫାର୍ମିଂକୁ ହିଁ ପୁରା ନେକ୍ସଟ ଲେଭେଲକୁ ନେଇକି ଯିବି। ଯାହା ବି କରନ୍ତୁ, ଆପଣ ଯଦି 30ଟି ମେଣ୍ଢା ବି ଆଜି କିଣୁଛନ୍ତି, ତାହେଲେ ସେଟା ଫ୍ୟୁଚରରେ 60 ହେବ, ଫ୍ୟୁଚରରେ 600 ହେବ, କିଛି କହିହେବନି। ତ ଫାର୍ମିଂକୁ ଫାର୍ମିଂ ଭାବିକି କରନ୍ତୁ, ଚାଷକୁ ଚାଷ ଭାବିକି କରନ୍ତୁ, ଚାଷକୁ ଖେଳ ଭାବିକି କରନ୍ତୁନି। ଚାଷ ପାଇଁ ଯାହା ଯାହା ଦରକାର, ଛୋଟ ଛୋଟ ଜିନିଷ, ବହୁତ ଛୋଟ ଛୋଟ ଜିନିଷ, ଏମିତି ଆପଣଙ୍କର ପ୍ରତିଦିନ ସେ ଯେଉଁଠି ଖାଦ୍ୟ ଦେଉଛନ୍ତି ତାଙ୍କୁ, ସେ ପରିଷ୍କାର ହେବା ଦରକାର। ପ୍ରତିଦିନ ସେ ସଫା ହେବା ଦରକାର। ତାଙ୍କର ଯେଉଁ ଜାଗା ଯଦି ଆପଣ ମାଟିରେ ଡାଇରେକ୍ଟ କରିଛନ୍ତି, ମାନେ ସିମେଣ୍ଟ କରିକି କରିଛନ୍ତି, ଉପରକୁ କରିନାହାନ୍ତି, ମାନେ ମାଟିରୁ ଛାଡ଼ି ନାହାନ୍ତି, ତାହେଲେ ସେ ସବୁଦିନ ସଫା ହେବା କଥା। ଯଦି ଆପଣ ସେଇଟା ସବୁଦିନ ସଫା କରିବେନି, ତାହେଲେ ରୋଗ ପୋକ ନିହାତି ହେବ, କେହି ତାକୁ ବଞ୍ଚେଇ ପାରିବେନି। ଫାର୍ମିଂରେ ବହୁତ ଛୋଟ ଛୋଟ ଜିନିଷର ଧ୍ୟାନ ଦେବାକୁ ପଡ଼େ। ବିଶେଷ କରି ଯଦି ଆପଣ କୁକୁଡ଼ା କି ବତକ କି ମେଣ୍ଢା, ଛେଳି, ଗାଈ ଏମାନଙ୍କ ଉପରେ ଡିଲ୍ କରୁଛନ୍ତି। ନର୍ମାଲ ଆମ୍ବ, ଲେମ୍ବୁ, ପଣସ ଏଇଗୁଡ଼ା ତ ଅଲଗା, କିନ୍ତୁ ଏମାନଙ୍କ ଉପରେ ସ୍ପେଶାଲ କେୟାର ଦରକାର। କାହିଁକିନା ଏମାନେ ଟିକେ ମାନେ କେୟାର ନ ପାଇଲେ ମାନେ ପୁରା ଲସ୍ ହେଇଯିବ। ମାନେ ଯେଉଁ 3,000 ଟଙ୍କା ଦେଇକି ଆଣିଛନ୍ତି ଆଉ ଖାଦ୍ୟ ଖୁଆଇଛନ୍ତି 50-100 ଟଙ୍କାରେ, ସିଏ ବି ନଷ୍ଟ ହେଇଯିବ। ବନ୍ଧୁଗଣ, ପ୍ରପର ଯେମିତି ମେଣ୍ଢା ଚାଷ, ଯେକୌଣସି ଚାଷ କରିବା କଥା, ସେମିତି କଲେ ଆପଣ ନିଶ୍ଚିତ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ଡବଲ ଡବଲ ଲାଭ। ବର୍ଷକ ଭିତରେ ଡବଲ ଲାଭ। ଲକ୍ଷେ ଟଙ୍କା ଲଗେଇଥିଲେ 2 ଲକ୍ଷ, 2 ଲକ୍ଷ ଲଗେଇଥିଲେ 3 ଲକ୍ଷ, 3 ଲକ୍ଷ ଲଗେଇଥିଲେ 6 ଲକ୍ଷ ନିହାତି ଲାଭ ହେବ। ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଆପଣ ଭାବୁଛନ୍ତି ଏଇ ଭିଡ଼ିଓରୁ ଆପଣ କିଛି ଶିଖିବାକୁ ପାଇଛନ୍ତି, ତାହେଲେ ନିଶ୍ଚିତ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଓ କୃଷକ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଯବାନ, ଜୟ କିଷାନ।